ଆଜି ପବିତ୍ର 74ତମ ସ୍ୱାଧୀନତା ଦିବସ ଅବସରରେ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲିଠାରେ ଓଡ଼ିଶା ନ୍ୟୁଜ୍ ଲାଇଭ୍ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ସାମ୍ବାଦିକ ବଲ୍ଲଭ ଚରଣ ପଲେଇ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ପ୍ରାକ୍ତନ ସଭାପତି ଅଶୋକ କୁମାର ଓଝା, ବିଶିଷ୍ଟ ଶିକ୍ଷାବିତ୍ ଶାରଦା ପ୍ରସାଦ ମିଶ୍ର, ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତିର ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ବିଶିଷ୍ଟ ସାହିତ୍ୟିକ ଶ୍ରୀଧର ଶେଖର ମହାପାତ୍ର, ସମାଜସେବୀ ରମେଶ ଚନ୍ଦ୍ର ସ୍ୱାଇଁ ଏବଂ ନିଶ୍ଚିନ୍ତକୋଇଲି ବିଜୁ ଯୁବ ବାହିନୀର ଉପଦେଷ୍ଟା ଇଞ୍ଜିନିୟର ପତିତପାବନ ସ୍ୱାଇଁ ପ୍ରମୁଖ ଅତିଥି ରୂପେ ଯୋଗଦାନ କରି ଏହି ଚ୍ୟାନେଲକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ପରିବାରର ସମ୍ପାଦକ ପ୍ରମୋଦ କୁମାର ନାୟକ ଅତିଥି ପରିଚୟ ପ୍ରଦାନ ଓ ଶେଷରେ ସାମ୍ବାଦିକ ଜଗନ୍ନାଥ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। 74ତମ ସ୍ୱାଧୀନତା ଦିବସ ଅବସରରେ ଆଜି ନିଶ୍ଚିନ୍ତକୋଇଲିଠାରେ ଓଡ଼ିଶା ନ୍ୟୁଜ୍ ଲାଇଭ୍ ଆନୁଷ୍ଠାନିକ ଭାବରେ ଲୋକାର୍ପଣ ହୋଇଛି। ଏହି ଚ୍ୟାନେଲ ସାଧାରଣ ଜନତାଙ୍କ ସେବାରେ ଲାଗିବ। ସମାଜର ଦଳିତ, ଅବହେଳିତ, ଗରିବ, ଖଟିଖିଆ ଏବଂ ନିଷ୍ପେଷିତ ଜନତାଙ୍କ ସେବା କରିବା ପାଇଁ ଏହି ଅନୁଷ୍ଠାନ ଅଙ୍ଗୀକାରବଦ୍ଧ ଅଟେ। "Pen is mightier than the sword" ନୀତିକୁ ଏହି ଚ୍ୟାନେଲ ସଦାସର୍ବଦା ଅବଲମ୍ବନ କରିବ ଏବଂ ସେତୁବନ୍ଧ ପ୍ରତିଷ୍ଠା କରିବାରେ ଗୁଣ୍ଡିଚି ମୂଷାର ଯେଭଳି ଭାବରେ ଭୂମିକା ଥିଲା, ଏହି ଚ୍ୟାନେଲ ଲୋକଙ୍କ ସମସ୍ୟା ସମାଧାନ କରିବାରେ ସେଇଭଳି ଗୁଣ୍ଡିଚି ମୂଷା ଭଳିଆ ନିର୍ଭୀକ ଭାବରେ ତାର କଲମ ଚାଳନା କରିବ। ଶେଷରେ ଏ ଅନୁଷ୍ଠାନକୁ ବଞ୍ଚାଇ ରଖିବା ପାଇଁ ଆପଣମାନଙ୍କର ସାହାଯ୍ୟ, ସହଯୋଗ, ସଦିଚ୍ଛା ଏକାନ୍ତ କାମ୍ୟ। ଏହି କାର୍ଯ୍ୟକ୍ରମକୁ ସଫଳ କରାଇବାରେ ସାମ୍ବାଦିକ ଦେବେନ୍ଦ୍ରନାଥ ଷଡ଼ଙ୍ଗୀ, ଜଗନ୍ନାଥ ପଣ୍ଡା, ଫାଲ୍ଗୁନ ପ୍ରସାଦ ପଣ୍ଡା, ସୌମ୍ୟରଞ୍ଜନ ନିହାଣ, ସପ୍ତଜ୍ୟୋତି ରାଉଳ, ଆତ୍ମାରାମ ସାହୁ, ପବିତ୍ର ପଣ୍ଡା, ଚନ୍ଦନ ଦାସ, ସ୍ମୃତିରଞ୍ଜନ ଶତପଥୀ, ପ୍ରତାପ ଚନ୍ଦ୍ର ରାଉତ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ।